ପାଣ୍ଡିଆନଙ୍କୁ କେବେଠୁ ଓ କାହିଁକି ଦିଆଯାଉଛି ଜେଡ୍ କ୍ୟାଟେଗୋରୀ ସୁରକ୍ଷା? ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଟ୍ୱିଟ୍ ପରେ ଖୋଲିଲା ବିଜେଡି ସରକାରର ମୁଖା। କାହା ନିର୍ଦ୍ଦେଶରେ ପାଣ୍ଡିଆନଙ୍କୁ ମିଳୁଛି ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି? ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବୋଲି ପାଣ୍ଡିଆନଙ୍କୁ ଦିଆଯାଉଛି କି ଏତେ ସୁରକ୍ଷା? ଗୁରୁବାର ବିଜେଡିର ଦୁଇ ନମ୍ବର ନେତା ଭିକେ ପାଣ୍ଡିଆନ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଗସ୍ତରେ ଯିବେ। ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପାଇଁ ଚିଠି କରିଛନ୍ତି ପାଣ୍ଡିଆନଙ୍କ ପିଏ। ତେବେ ଶେଷକୁ ଲେଖାଯାଇଥିବା ଏହି ଜେଡ୍ କ୍ୟାଟାଗୋରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଲେଖିଛନ୍ତି, କେବେଠୁ କାହା ନିର୍ଦ୍ଦେଶରେ ପାଣ୍ଡିଆନଙ୍କୁ ଦିଆଯାଉଛି ଜେଡ୍ କ୍ୟାଟାଗୋରୀ ସିକ୍ୟୁରିଟି? ଏମିତିକି ରାଜ୍ୟରେ କୌଣସି କ୍ୟାବିନେଟ୍ ମନ୍ତ୍ରୀ ବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଜେଡ୍ କ୍ୟାଟାଗୋରୀ ସୁରକ୍ଷା ମିଳିନଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ଏ ସୁରକ୍ଷା ଦିଆଯିବା ପଛରେ କ'ଣ ରହିଛି କାରଣ? କିଏ ନେଇଛି ଏ ନିଷ୍ପତ୍ତି? କାହା ନିର୍ଦ୍ଦେଶରେ ପାଣ୍ଡିଆନଙ୍କୁ ମିଳୁଛି ଜେଡ୍ କ୍ୟାଟାଗୋରୀର ସୁରକ୍ଷା ବୋଲି ଉଠିଛି ପ୍ରଶ୍ନ। ତେବେ ଏ ନେଇ ପୂର୍ବତନ ପୁଲିସ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ। ସିକ୍ୟୁରିଟି ଆନାଲିସିସ୍ କମିଟି, ସେଇଟା ରାଜ୍ୟସ୍ତରୀୟ କମିଟି, ସେ କମିଟିରେ ତାଙ୍କୁ ଯେତେବେଳେ ସିକ୍ୟୁରିଟି କି ପ୍ରକାର ସିକ୍ୟୁରିଟି ଦିଆଯିବ ଏବଂ ସେ କେତେ ପଦବୀ, କେଉଁ ପଦବୀରେ ସେ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ କ'ଣ, ସରକାର ପାଇଁ କ'ଣ, ଦେଶ ପାଇଁ କ'ଣ, ସମାଜ ପାଇଁ କ'ଣ, ଏସବୁକୁ ବିଚାର କରାଯିବ। ବିଚାର କରିକି ଜୀବନ ପ୍ରତି ଧମକର ପରିମାଣଟା କେତେ ଅଛି, ଏହା ସତ୍ୟ ନା ଏମିତି ମିଛଟାରେ ସେ ଆବେଦନ କରିଛନ୍ତି। ତେଣୁ ଗୋଟେ ଗ୍ରାଉଣ୍ଡ ଲେବୁଲ୍ରୁ, ଆପଣଙ୍କର ଥାନା ଲେବୁଲ୍ରୁ, ଯେଉଁ ଏରିଆରେ ସେ ବ୍ୟକ୍ତିବିଶେଷ ରହୁଛନ୍ତି, ଥାନା ଲେବୁଲ୍ରୁ ତାଙ୍କର ଗୋଟେ ଇନକ୍ୱାରି ହେଇକି ଏସ୍ପି ଥ୍ରୋରେ ସେଇଟା ଜିଲ୍ଲାପାଳଙ୍କ ଥ୍ରୋରେ ଯାଇକି ପହଞ୍ଚିବ କେଉଁଠି, ନା ସେ କମିଟି ପାଖରେ ପଡ଼ିଯିବ ଏବଂ କମିଟି ସେଇଟାକୁ ଆପ୍ରୁଭ୍ କରି ତାପରେ ତାଙ୍କୁ ଆମର ସିକ୍ୟୁରିଟି ପ୍ରୋଭାଇଡ଼ କରାହେଉଛି। ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଯଦି ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଇଣ୍ଟେଲିଜେନ୍ସ ବିଭାଗ ଏ ସମ୍ପର୍କରେ ଖବର ପାଏ, ସେ ତାକୁ ସୁବିଚାର କରି ତାଙ୍କୁ କି ପ୍ରକାର ସୁରକ୍ଷା ଦିଆଯାଇପାରିବ ତା'ର ବ୍ୟବସ୍ଥା କରିଥାନ୍ତି। ଆମେ ସାଧାରଣ ଭାବରେ ଜାଣିବାରେ ପାଣ୍ଡିଆନ ହେଉଛନ୍ତି ଚିଫ୍ ମିନିଷ୍ଟରଙ୍କର ଜଣେ ସାହାଯ୍ୟକାରୀ ବ୍ୟକ୍ତିବିଶେଷ, ତାଙ୍କୁ କି ପ୍ରକାର ବିପଦ ଅଛି ସେ କଥା ତ ମୁଁ କହିପାରିବିନି, ସେଇଟା ଇଣ୍ଟେଲିଜେନ୍ସ ସଂସ୍ଥା ପାଣିତ ତାଙ୍କ ପ୍ରତି କି ପ୍ରକାର ବିପଦ ଅଛି। କିଛିଦିନ ତଳେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଥିଲା ବଡ଼ ଗୁମର। ତଥ୍ୟରେ ସାମ୍ନାକୁ ଆସିଥିଲା ଜେଡ୍ ପ୍ଲସ୍ ସିକ୍ୟୁରିଟି ଠାରୁ ବି ଅଧିକ କଡ଼ା ସୁରକ୍ଷା ବଳରେ ରହୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ବର୍ଷକୁ 3 କୋଟି ଟଙ୍କା। ଭୈରବ କାର୍ତ୍ତିକେୟନଙ୍କ ସୁରକ୍ଷାରେ ମୁତୟନ 74 ଜଣ ସୁରକ୍ଷାକର୍ମୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ନେଇ ଫେରାଦ ହୋଇଥିଲା ବିଜେପି। ଜେଡ୍ ପ୍ଲସ୍ ପାଇଁ 55 ଜଣ, କିନ୍ତୁ ପାଣ୍ଡିଆନଙ୍କ ପାଇଁ କାହିଁକି 74 ଜଣ ସୁରକ୍ଷାକର୍ମୀ? ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ଯେତିକି ସିକ୍ୟୁରିଟି କଭର୍ ଦରକାର, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଜଣେ କର୍ମଚାରୀ ବା ଜଣେ ତାଙ୍କ ଦଳର ଜଣେ କର୍ମୀଙ୍କୁ ଏତେ ସିକ୍ୟୁରିଟି ଦେବା କ'ଣ ଦରକାର? ବାସ୍ତବରେ ସିଏ ଅଯଥାଟାରେ ନିଜର କ୍ଷମତାକୁ ଅତିମାତ୍ରାରେ ପ୍ରୟୋଗ କରୁଛନ୍ତି ଏବଂ ରାଜ୍ୟ ସରକାର, ମୁଁ ଜାଣିପାରୁନି କୌଣସି କାରଣରୁ, ମୁଣ୍ଡ ପାତିକି ତାକୁ ଗ୍ରହଣ କରିନେଉଛନ୍ତି। ଏତେ କ୍ଷତିଗ୍ରସ୍ତ ହେଉଛି ରାଜ୍ୟ ଏବଂ ରାଜ୍ୟର ରାଜକୋଷ। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବୋଲି ପାଣ୍ଡିଆନଙ୍କୁ ଦିଆଯାଉଛି କି ଏତେ ସୁରକ୍ଷା? ବାଲେଶ୍ୱର ଅଭିଜିତ ଦାସ ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିଦ୍ରୁତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।